କିଛି ଆଇଁଷ ଗୁଣ୍ଡ ଅନ୍ୟ ଜିନିଷ ପିଆଜ ଛୁଇଁବେନି, ଛୁଆ ପଶିଯିବ ତାଙ୍କଠି କରିବେ କେମିତି କଣ? ସିଏ ଯାହା କରିବେ ତପ କରିବେଛି। ଆଉ ତମେ ସେଇ ତପରେ ସମସ୍ତଙ୍କ ପାପ କରୁଛ, ତପ କରୁଛ, ସବୁ ପାପ ଯେତେ ବାର କରୁଛ ସେତେ ବାର ପାଇବ। ପୁଅ ଯେତେ ଯିଏ କରିବ ତପ ସେତେ ହବ ପାପ, ଗୋଟେ ମୁକ୍ତି ପାଇପାରିବନି। ପାପ ବିନା ମୁକ୍ତି ଜମା ପାଇବନି। ଆଗିଲା ଗଲେ ଜମା କଣ କରିବ, ତେଲ କଡେଇରେ ଖାଲି ତମକୁ ଟକମକ କରି ଫୁଟେଇ। ଆରେ ତୁ ମୁକ୍ତି ପାଇବୁଟି? ମୁଁ ପାଇବି କି ନ ପାଇବି, ମୁଁ କଣ ପାପ କେଜାଣି ତୁ ପାପ କରୁଛୁ କି ପୁଣ୍ୟ କରୁଛୁ ସେଟା ମୁଁ କାଇଁ ଜାଣିପାରୁନି। ମୁଁ ପାପ ଆଦୌ କରିନି, କେଜାଣି ମୁଁ ୟାଙ୍କ ଭଳିଆ ବେଖାତିରି କରିନି। କେଜାଣି ତୁ କରିନଥିବୁ, କଣ କରୁଥିବୁ ସେ ତ କିଏ ଜାଣିଥିବ। ସେତେବେଳେ ତ ଖାଇବାକୁ ପାଉନଥିଲ, ଆଉ ସେତେବେଳେ ତ ଖାଇବାକୁ ପାଉନଥିଲ। ଆରେ ଭାତ ତ ହଉଛି ଛାଣିକି ଖାଉଥିଲ। ଆଉ ସେତେବେଳେ କଣ ତୁ ପୁଣ୍ୟ କରିଥିଲୁ? ଆଉ କଣ ଏଇନା ତ ହଉଛି ଯାହାହେଲେ ହଉଛି ସବୁ ଜିନିଷ ନା ନାଇଁ। ତୁ ଖାଇ ଖାଇବୁନି, ନ ଖାଇ ଖାଇବୁନି, ସମସ୍ତେ ଯାହା ଖାଇବୁ ତୁ ଖାଇବୁ ନା। ଆଉ ତୁ କଣ ଗଜପତି ମୁକୁନ୍ଦ ଦେବ? ଆରେ ତୁ କଣ ଗଜପତି ସବୁ? ଆଉ ମୁଁ ଘୋଡ଼ି ନୁହ, ତୁ ଘୋଡ଼ି। ଯାହା ହବ ସେଇଆ ଖାଇବୁ, ସମସ୍ତେ ସିଏ ସବୁ ଖାଉନ୍ତି ନା ନାଇଁ। ନ ଖାଇଲେ ଉପାସ ରହିବୁ, କିଛି କଥା ନାହିଁ। ଯୋଉଦିନ ନ ଖାଇଲେ ଆଉ କିଛି ନାହିଁ, ଯେତିକି ହବ ଘରେ ସେତିକି ଖାଇବ। ଫୋପଡ଼ା ନ ଖା, ଯୋଉଦିନ ଯାହା ହବ ସେଦିନ ସେ ଖାଇବ। ସେମିତି ରୁଲ ରେଗୁଲେସନ ଅଛି, ଏଇଟା ଏଇଠି କର ଖାଅ। ରୋଷେଇ ହବ, ଯାହା ହେଇଥିବ ସେଟା ଖାଇବ। ନ ଖାଇଲେ ନ ଖାଇବ କିଏ? ମୁଁ ଏଇନା ମତେ ସାଧା ଡାଲି ଭଲ ଲାଗିଲେ ମୁଁ ଖାଇବିନି। ଘରେ ତ ସାଧା ଡାଲି ହେଇଛି ରୋଷେଇ କରିବାକୁ, ମୁଁ ଖାଇବି, ନହେଲେ ମୁଁ ଖାଇବିନି। ଆଉ ମୁଁ କଣ ଆଉ କଣ ଖାଇଲି ମାନେ କଣଟା ଖାଇଥିବି? କौन ସେ ଜିନିଷଟା କଣ ଥବ ମାନେ କହୁନୁ କଣ ଜିନିଷଟା? ମୁଁ ଆଇଁଷ ହେଲେ ମୁଁ ଏଇ ଡାଲି ଭାତ ଖାଇଲି, ଜାଗାରେ ଶାଗ ଭଜା ହେଇନି, ମୂଳା ଭଜା ସବୁ ଖାଇଲି। ସେ କଣ ମତେ କହୁଛି ଆଇଁଷ କଥା? ମତେ ତୁ ଜମା ଖାଇନା ତୁ, କି ମୁଁ ପୁଣି କଣ ଖାଇବି?